ପୋକ ଲାଗି ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ କୂଳ ଯାଜପୁରର ବଡ଼ଜଣା ବ୍ଲକର ବାଲିପଡ଼ିଆ ବର୍ଦ୍ଦା ପଲେଇ ଏବଂ ବିକ୍ରମାତିକରଣ ପଞ୍ଚାୟତର ଶହ ଶହ ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା ହେଲେ ଧାନର ଥୋଡ଼ ବାହାରିବା ସମୟରେ ପୋକ ଲାଗିଥିବାରୁ ଧାନ ଗଛ ସମ୍ପୂର୍ଣ୍ଣ ନାଲି ହୋଇ ନଷ୍ଟ ହୋଇଯାଇଛି ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ ବ୍ଲକ କୃଷି ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା କୃଷି ଅଧିକାରୀଙ୍କ ନିକଟରେ অভিযোগ করছেন ক্ষতিগ্রস্ত চাষী মানে তুরন্ত এই রোগের নিকরণপ্রাই প্রশাসন নিকটে সে দাবি করেছেন